ପନିର ଫ୍ରାଏଡ଼୍ ରାଇସ୍, ତା ପୁଣି ବିନା ପିଆଜ ରସୁଣରେ କେମିତି ଅତି ଶୀଘ୍ର ଘରେ କରିପାରିବେ। ପୁଣି ଓଷାବାର ବ୍ରତ ଯଦି ଆପଣଙ୍କର କିଛି ଥିବ କିମ୍ବା ଆପଣଙ୍କ ସେଇଦିନ ବେଶୀ ଗେଷ୍ଟ ପଳେଇ ଆସିବେ, ଆପଣ କେମିତି ଗୋଟେ ସାଧାରେ ଘରେ କରିବେ, ତାହା ସବୁ ଟିପ୍ସ, ସବୁ ଟ୍ରିକ୍ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଯଦି ମୋତେ ଫେସବୁକ୍ ପେଜ୍ରୁ ମୋ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଫଲୋ ଫଲୋ କରିବା ପାଇଁ ଆଉ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆସନ୍ତୁ, ଆର ପ୍ରିପାରେସନ୍ କରିବା, କେମିତି କ'ଣ ଦରକାର। ମୁଁ ଆଜି ଦେଖନ୍ତୁ, ଏଠି ମୁଁ ଗୋଟେ ମାନେ ଡିସ୍ରେ ଗରମ ପାଣି ଟିକେ ନେଇଯାଇଛି। ଟିକେ ଗରମ ମାନେ କରିବା ପାଇଁ ଛାଡ଼ି ଦେଇଛି। କିଛି ଗରମ ହେଲା ପରେ ବାସୁମତୀ ରାଇସ୍ ନେଇଛି 300 ଗ୍ରାମର। 20ରୁ 30 ମିନିଟ୍ ହେଉଛି ମୁଁ ତାକୁ ବତୁରେଇ ଦେଇଥିଲି। ଆପଣଙ୍କ ପରିମାଣ ଅନୁସାରେ ଆପଣ ଚାଉଳ ନେଇପାରିବେ। ମୋର ଆଜି ଯେତିକି ଦରକାର ଥିଲା, ମୁଁ ନେଇଛି। ଆଉ ଟିକେ ଲୁଣ ଆଉ ଟିକେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଯେହେତୁ ନେଲି, ଚାଉଳ ଆପଣଙ୍କର ଭାତ କଲାବେଳେ ଗୋଟି ଗୋଟି ହେଇକି ରହିବ। ଟିକେ ସ୍ପାଇସି ଜିନିଷ ମାନେ ଆପଣଙ୍କର ଲବଙ୍ଗ ହେଲା, ଅଳେଇଚ ହେଲା, ବଡ଼ ଅଳେଇଚ ହେଲା, ଆପଣଙ୍କର ଗୁଜୁରାତି, ତାପରେ ଗୋଲମରିଚ ଦୁଇଟା, ଅନାସି ଫୁଲ ଆଉ ତେଜପତ୍ର, ଜାଇତ୍ରୀ ସବୁ ନେଇକରି ଆପଣ ଏମିତି ସେଇ ଭାତରେ ପକାଇଦେବେ। ମାନେ ରାନ୍ଧିଲା ବେଳେ ସେଥିରେ ପକାଇବେ। ପୁରା ଆପଣଙ୍କ ବିରିୟାନୀ ଷ୍ଟାଇଲ୍ ଯେମିତି ମହମ ବାସେ, ସେମିତି ଭାତଟା ହେଇସାରିଲା ପରେ ବହୁତ ବଢ଼ିଆ ଲାଗେ। ମୁଁ ଏଠି 2 ଚାମଚ ଦେଖନ୍ତୁ ରିଫାଇନ୍ ଅଏଲ୍ ନେଲି। ଆଉ ପନିରଟା ଟିକେ ଗରମ ପାଣିରେ ତା ଆଗରୁ ଲୁଣରେ, ଲୁଣ ଟିକେ ଦେଇକି ତ ଗରମ ପାଣିରେ ବତୁରେଇ ଦେଇଥିଲି। ପନିରଟା ପୁରା ନରମ ରହିବ। ଏଇଠି ବି ଟିକେ ବି ହାଲକା ଲୁଣ ଦେଲି, ଯେହେତୁ ପନିରରେ ଆପଣ ଲୁଣଟା ପୁରା ମିଞ୍ଜିଗଲେ ଫ୍ରାଏଡ଼୍ ରାଇସ୍ରେ ଆପଣ ପକାଇବେ, ବହୁତ ଟେଷ୍ଟ ମାନେ ମାନେ ଫ୍ଲେଭରଟା ଠିକ୍ ରହିବ, ଆପଣ ଖାଇବାକୁ ବି ଭଲ ଲାଗିବ। ଏଠି ଦେଖନ୍ତୁ, ଲୁଣ ଲୁଣ ଜମା ଲାଗିବନି। ଆପଣ ସେ ଅନୁସାରେ ଲୁଣର ପରିମାଣ ଦେବେ। ଆଉ ଏଠି ଦେଖନ୍ତୁ, ପନିରଟା ପୁରା ଲାଲ ଭାବରେ ଭାଜିଦେବେ, ସେମିତି ପୁରା ନରମ ହେଇକି ରହିଥିବ, ଟାଣ ଲାଗିବନି। ଆଉ ଏଠି ମୁଁ ସାଜିରା ଗୋଟେ ଚାମଚ ନେଲି, ଟିକେ ଅଦା ଆଉ ଗୋଟେରୁ ଦୁଇଟା କଞ୍ଚା ଲଙ୍କା ମୁଁ କାଟି ଦେଇଛି। କଞ୍ଚା ଲଙ୍କାଟା ବି ଆପଣ ଯେମିତି ବିରିୟାନୀରେ ପକାଇଲେ ଭଲ ଲାଗେ, ଏଇଟା ବି ଫ୍ରାଏଡ଼୍ ରାଇସ୍ରେ ବି ପକାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ଏଠି ଭେଜିଟେବୁଲ୍ ଏତିକି ନେଇଛି। ବିନ୍ ନେଇଛି, ଗାଜର ନେଇଛି, ବିଟ୍ ନେଇଛି ଗୋଟେ ଗୋଟେ, ବିନ୍ରୁ ବିନ୍ ଚାରିଟା ପାଞ୍ଚଟା ନେଇଛି। ଆଉ ଟିକେ ହେଉଛି ଆପଣଙ୍କର ଫୁଲକୋବି। ଆପଣ ମଟର ଥିଲେ ବି ପକାଇ ପାରିବେ। ମୁଁ ଆଜି ମଟର ନଥିଲା, ପକାଇନି। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଲି। ଯେହେତୁ ଭାତରେ ଆମେ ପକାଇଥିଲେ ଆଉ ପନିରରେ ପକାଇଥିଲେ, ସେ ଅନୁସାରେ ଅନୁମାନରେ ଆପଣ ହେଉଛି କରି ନେଇପାରିବେ ଲୁଣଟା। ଆପଣମାନେ ଏଇ ପ୍ରୋସେସ୍ରେ ଯଦି କରିବେ, ଆପଣ ଘରକୁ ଯେତେ ଲୋକ ଆସିଲେ ବି, ଆପଣ ବଡ଼ ଡିସ୍ରେ କରନ୍ତୁ, ଛୋଟ ଡିସ୍ରେ, ଏମିତି ଚାଉଳ ପୁରା ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ, ପୁରା ଏକଦମ ମାନେ ଭାତଟା ପୁରା ହେଇଗଲାଣି। ମୁଁ ବେଶୀ ଓଭର କୁକ୍ କରିବାନି, ଆମେ ଗୋଟେ ଗୋଟିକି ରହିବା। ତା ଭିତରେ ଥିବା ତେଜପତ୍ର ଆଉ ଆପଣଙ୍କ ଡାଲଚିନି ହେଲା, ବଡ଼ ଅଳେଇଚ ଗୁଡ଼ା ବାଛିଦେବେ, ନହେଲେ ଖାଇଲା ବେଳେ ପାଟିରେ ଲାଗିଲେ ଭଲ ଲାଗିବନି। ଏ ଦେଖନ୍ତୁ, ମୁଁ ସବୁ ବାଛି ଦେଉଛି। ଆପଣ ଏମିତି ପ୍ରୋସେସ୍ରେ ଥରେ କରନ୍ତୁ, ବହୁତ ଭଲ ଲାଗିବ। ମାନେ କରିବେ, ମାନେ ବଢ଼ିଆ ଲାଗିବ। ବେଶୀ ଲୋକ ଆସିଲେ ବି ପ୍ରୋବ୍ଲେମ୍ କିଛି ନାହିଁ। ମୁଁ ଗୋଟେ ଚାମଚ ଏଠି ଦେଖନ୍ତୁ ଲୁଣ ଦେଇଦେଲି। ଆଉ କଳା ମାନେ ଲୁଣ ଭୁଲ କହିଲେ ଆପଣଙ୍କୁ, ଚିନି ଦେଇଦେଲି। ଆଉ କଳା ଲୁଣ ଗୋଟେ ଚାମଚ ଦେଇଛି, ଘିଅ ଟିକେ ଆଉ ଆଉ ଗୋଟେ ଲେମ୍ବୁ ରସ, ହାଫ୍ ଖଣ୍ଡେ ଲେମ୍ବୁ ରସ ମୁଁ ତାକୁ ଯେଉଁ ବାହାର କରିକି ତାକୁ ଦେଇଦେଇଛି। ଆପଣ ବାସ୍ ଗୋଳା ଗୋଳି କରିଦେବେ। ଆଉ ପନିର ହେଠି ଦେଖନ୍ତୁ, ମୁଁ ଯେଉଁ ଭାଜିଥିଲି ଆଉ ଭେଜିଟେବୁଲ୍ ଏଠି ଯେଉଁ ଭାଜିଥିଲି ଆମେ, ଏଇଟା ଆଉ ଆପଣ ବିରିୟାନୀରେ ଦମ୍ ଦିଅନ୍ତି, ଏଇଟା ଆଉ ଦମ୍ ଦିଆହେବନି। ବାସ୍, ରେଡ଼ି ହେଇଗଲାଣି। ଆପଣ ଯେକୌଣସି ଗ୍ରେଭିରେ ଏଇଟା ଖାଇପାରିବେ। ମୁଁ ଆଜି ଦହି ବୁନ୍ଦି କରିଥିଲି। ମୋ ପୁଅର ଆଜି ବହୁତ ପସନ୍ଦ ଦହି ବୁନ୍ଦି, ଆଉ ଦହି ବୁନ୍ଦିରେ ହିଁ ସେ ଖାଇବାକୁ ଏଇଟା ବହୁତ ଭଲ ପାଏ। ଆପଣ ମାନେ ମୋର ଆଶା, ଆପଣଙ୍କୁ ଏଇ ମୋ ପ୍ରୋସେସ୍ଟା ପୁରା ପସନ୍ଦ ହେଇଥିବ। ଆଉ ଯଦି ଆପଣଙ୍କୁ ପସନ୍ଦ ହେଲା, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ, ତାହେଲେ ଆପଣ ସେଟା ବି ଫଲୋ କରିବା ପାଇଁ ଭୁଲିବେନି। ମୁଁ ଭାବୁଛି ଆପଣଙ୍କୁ ରେସିପି ପସନ୍ଦ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ, ବାଏ ବାଏ।